କିନ୍ତୁ ଯଦି ସମ୍ପୂର୍ଣ୍ଣ ଅଭିନୟରେ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଏମିତି ବି ଗୋଟେ ଦିନ ଆସିବ ଆପଣ ଭିକ ମାଗୁଥିବେ। ଆଉ ଏଇଟା ହେଉଛି ମାନେ ଅପ୍ରିୟ ସତ, ହୁଏତ କାହାକୁ ବାଧିପାରେ କିନ୍ତୁ ଏହା ସତ୍ୟ, ଜୀବନର ସତ୍ୟ ହେଉଛି ଏହା। ଆପଣ କୌଣସି କର୍ମରେ ଅଛନ୍ତି ତାହେଲେ ଅଭିନୟକୁ ପେଶା କରନ୍ତୁ, ଚଳିବେ। ଗୋଟେ ସ୍ପଟ୍ ବଏ ବିନା ଆମର କାମ ଅଧୁରା, ବିନା ସାଧନାରେ କାହାକୁ ସଫଳତା ମିଳି ନାହିଁ। ତ ଅଭିନୟ କରିବା ପାଇଁ ସାଧନା ଦରକାର। ଆପଣଙ୍କୁ ଏବେ ଜଷ୍ଟ ଟିକିଏ ପୂର୍ବରୁ କହିଲି ଯେ ସାଧନା, ସବୁ ଜିନିଷର ସାଧନା ଦରକାର। ବିନା ସାଧନାରେ ଯଦି ଆପଣ ପାଠ ନ ପଢ଼ିବେ ତାହେଲେ ଆପଣ ଗୋଟେ ଭଲ ଅଫିସର ହୋଇପାରିବେନି, କ୍ଲାସ୍ରେ ଫାଷ୍ଟ ହୋଇପାରିବେନି। ତ ଆପଣ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଭୋକ ହେଉଛି, ଆପଣଙ୍କୁ ଭାବି ନିଅନ୍ତୁ କେହି ଖୁଆଇ ଦେବେନି, ଆପଣଙ୍କ ପାଟିକୁ ଖାଦ୍ୟ ଯିବ କେମିତି? ନିଜ ହାତ ଲଗାଇବାକୁ ପଡ଼ିବ। ତ ସେଇଟା ବି ସାଧନା, ହାତଟା ଉଠାଇକି ଏଠିକି ଆସିବା ପାଇଁ ଯେମିତି ସାଧନା, ତ ଅଭିନୟ କରିବା ପାଇଁ ସାଧନା ଦରକାର ସବୁ କ୍ଷେତ୍ରରେ। ଆପଣ ଦେଖନ୍ତୁ, ବିନା ଗୁରୁରେ କେହି ସଫଳ ହୋଇନାହାନ୍ତି, ବିନା ସାଧନାରେ କାହାକୁ ସଫଳତା ମିଳି ନାହିଁ। ପ୍ରତ୍ୟେକ ଜିନିଷର ସାଧନା ଦରକାର। ଯୁବପିଢ଼ିମାନଙ୍କୁ ତ ମୁଁ ଏଇଆ କହିବି, ହଁ ଆସୁଛ ଅଭିନୟ କରୁଛ, ଦୁଇଟା ଜିନିଷକୁ ସମ୍ମାନ ଦେବା ଶିଖିବ। ପ୍ରଥମ କଥା, ଭଲ ମଣିଷ ହୋଇକି ସମସ୍ତଙ୍କୁ ସମ୍ମାନ ଦିଅ, ସାନ ବଡ଼, କିଏ ସିନିୟର କିଏ ଜୁନିୟର, କିଏ ବାପା ମା, ସମସ୍ତଙ୍କୁ, ଇଭିନ୍ ସ୍ପଟ୍ ବଏକୁ ବି। ଗୋଟେ ସ୍ପଟ୍ ବଏ ବିନା ଆମର କାମ ଅଧୁରା। ଆମକୁ ଯଦି ଭୋକ ହେଉଛି, ଶୋଷ ହେଉଛି, ତ ସ୍ପଟ୍ ବଏର ବହୁତ ଭୂମିକା ରହୁଛି। ସେ ପାଣି ଟିକେ ଦେଲେ ଆମେ ପିଉଛୁ, ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଆଉ ଦ୍ୱିତୀୟ, ଅଭିନୟ କରିବା ପାଇଁ ସାଧନା ଦରକାର, ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ଦରକାର। ଏଇଟା ତ ବହୁତ ବଡ଼ ପ୍ରଶ୍ନ ପଚାରିଦେଲେ ଆପଣ। ଯଦି ବାପା ମାଆଙ୍କର ସପୋର୍ଟ ଅଛି, ଯଦି ଆପଣ କୌଣସି କର୍ମରେ ଅଛନ୍ତି ତାହେଲେ ଅଭିନୟକୁ ପେଶା କରନ୍ତୁ, ଚଳିବେ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଅଭିନୟରେ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଏମିତି ବି ଗୋଟେ ଦିନ ଆସିବ, ଆପଣ ଭିକ ମାଗୁଥିବେ ଲିଙ୍ଗରାଜ ମନ୍ଦିରରେ ହଉ କି ରାମ ମନ୍ଦିରରେ ହଉ, କେଉଁଠି ନା କେଉଁଠି ବସିକି ଭିକ ମାଗୁଥିବେ, ଲୋକ ଚିହ୍ନିବେନି ଆପଣଙ୍କୁ। ଆପଣଙ୍କ ପାଖରେ କାମ ଅଛି, ଆପଣଙ୍କର ମୁହଁକୁ ସମସ୍ତେ ଚିହ୍ନୁଥିବେ। ଯେଉଁଦିନ ଆପଣଙ୍କ ପାଖରେ କାମ ନଥିବ ସେଦିନ ଆପଣ ସେଇଠି ଠିଆ ହୋଇଥିଲେ ବି ଆପଣଙ୍କୁ କେହି ଚିହ୍ନିପାରିବେନି, ଚିହ୍ନିଲେ ବି ଅନଦେଖା କରିବେ। ଆଉ ଏଇଟା ହେଉଛି ମାନେ ଅପ୍ରିୟ ସତ, ହୁଏତ କାହାକୁ ବାଧିପାରେ କିନ୍ତୁ ଏହା ସତ୍ୟ, ଜୀବନର ସତ୍ୟ ହେଉଛି ଏହା।